ଦେଖନ୍ତୁ ମେଘ ପକେଇଲାଣି, ଟିକେ ଟିକେ ମେଘ ପକଉଛି, ତାକୁ ମେଘ ପକେଇଦେଲାଣି। ଏ ପିଲାଟାକୁ ମଶା ସେପଟେ ଲାଗିଥିଲା ନା ଏପଟେ, ମୁଁ ଜାଣି। ହଁ, ଇଏ ତୁଳିବ ବୋଲି ଆସିଛି ଗୋଟେ ନଳ ଧରିକି। ପିଜୁଳି ପାଖରେ ଥିଲା, ପିଜୁଳି ଏଇଠି ଥିଲା, ପିଜୁଳି ତୁଳି ପକେଇଲା। କ'ଣ କଲୁ ପିଜୁଳିଟା କାଇଁ? ଏଇଠି ରଖିଦେଇଛି ଜାଣିକି, ତଳେ ପାଚି ଯାଇଛି, ଆମେ ଦେଖିନଥିଲୁ। ଆମର କେତେ ହଳଦୀ ଗଛ ଲାଗିଛି, ଏଇଟା ଆମର ଆମ୍ବ ଗଛ, ଏଇଟା ଆମର ଗୋଟେ କଣିକା ଗଛ, ଏଇଟା ସବୁ ଆମ ଶାଗୁଆନି ଗଛ, ଏଇଟା ସବୁ ଆମ ଗଛ, ଏଇଟା ଆମ ଖଳା ଜଙ୍ଗଲ ହୋଇଗଲାଣି। ଆଉ ଆମର ଗାଈ ଅଛନ୍ତି, ଏଇଟା ଗୋଟେ ଛୋଟିଆ ପିଜୁଳି ଗଛଟେ, ପିଜୁଳି ହେଇଛି। ଏ ପିଲା କୁଆଡ଼େ ସିଆଡ଼େ ଚାଲିଲା ପିଜୁଳି ନ ନେଇକି। ଆମେ ସାନକୁ ଦେବୁନି, ଖାଇଦେବୁ। ତୁ ଖା, ତୁ ଖା। ମଶା ଆମକୁ ଖାଇଦେଲେଣି, ଅଧା ମଶା ଖାଇଦେଲେଣି। ଆମ ଖଳା ଦେଖିବା, ଆମ ଖଳା ଜଙ୍ଗଲ ହେଇଯାଇଛି। ଏଇଟା ଆମର କାଠ ଗଦା, ଏ ପିଲା ଧାଇଁଲାଣି କୁଆଡ଼େ। ଏ ଟିଉସନ୍ ଯିବ, ଆ ଟିଉସନ୍ ଟାଇମ୍ ହେଇଗଲାଣି, ଆସିକି ଆଡ଼େ ବୁଲୁଛି। ଏଇଟା ଖଳା ଭଳିଆ ଦେଖାଯାଉନି, ଏଇଟା ଜଙ୍ଗଲ ଭଳିଆ ଦେଖାଯାଉଛି। ଦେଖନ୍ତୁ ଏଇଟା ସବୁ ଆମ ଗଛ, ଆମ ଶାଗୁଆନି ଗଛ, ଏଇଟା ଆମ ଖଳା, ଏଇଟା ଆମ ଗୁହାଳ, ଆମ ନଡ଼ିଆ ଗଛ, ଆମ ଆମ୍ବ ଗଛ, ଏଇଟା ହେଉଛି ଆମର ଗୁହାଳ, ଗାଈ ନାହାନ୍ତି, ଗାଈ ଚରିବାକୁ ଯାଇଛନ୍ତି। ବର୍ଷା ଟିକେ ଟିକେ ପକେଇଲାଣି, ପିଲା କେମିତି ଖାଉଛି, ଟିଉସନ୍ ଯିବାକୁ ବୁଲୁଛି ଆସିକି। ଦେଖନ୍ତୁ ରାକିର କ'ଣ ଫୁଲ ଫୁଟିଛି, ଆମ ଏଇଟା କାଠ ଘର, ଆମ ଇଟା ଗଛ, ଆମ ଇଟା ଉପରେ କେତେ ଗଛ, ଇଟା ଉପରେ ବହୁତ ଗଛ ହୋଇଗଲାଣି। କେତେ ଧାନ ହୋଇଛି, ଏଇଟା ଆସିକି ପିଲା କାଟିବ, ବଡ଼ ଆସିକି କାଟିବ। ଆମ କେତେ ଶାଗୁଆନି ଗଛ, ଏଇଟା ସବୁ ଆମ ଗଛ, ଏପଟ ଆମ ଗଛ, ସିଆଡ଼େ ଦେଖାଯାଉଛି ଯେଉଁ ସେଟା ଆମର ନୁହଁ, ଆଉ ଜଣଙ୍କର, ଏଇ ଏଇଗୁଡ଼ାକ ଆମର ସବୁ, ଏ ବଡ଼ ବଡ଼, ଏ ବଡ଼ ବଡ଼ ଯେତକ ଆମର। ଏଇ ଶାଗୁଆନି ଗଛ ଆମର, ଏଇ ଏଇଟା ଆମ ଗଛ, ଏ ଗଛଟା କେତେ ସାଇଜ୍ରେ ଯାଇଛି, ବହୁତ ସୁନ୍ଦର ଦେଖାହେଉଛି ଗଛଟା। ଏ ପିଲା ଖାଉଛି,
ମଙ୍ଗଳା ମହାପୁର ଆମ ଗାଁକୁ ଆସୁଛନ୍ତି, ସେ ହେଇଥିଲା କି ମୋତେ କହୁଛି ଚାଲି ବାହାରି ମହାପୁର ଆସୁଛନ୍ତି। ଆମ କାନ୍ଧିଆ ଗଛ ଚାଲିଟି ହେଇଛି, ଆମ ବଡ଼ର ଚକା, ଏଇଟା ଆମ ବାରିପଟ।